ଛୋଟ ଶିଶୁଙ୍କର ମଳଦ୍ୱାରରେ ବହୁତ କାରଣରୁ ରେଡ଼୍ କଲର୍ ହେଇଯାଏ। ପେପର୍ସ ପିନ୍ଧି ହେଉ ବା ବାରମ୍ବାର ଝାଡ଼ା ହୋଇ ତାଙ୍କ ମଳଦ୍ୱାର ରେଡ଼୍ କଲର୍ ଭଳିଆ ହୋଇଯାଇଥାଏ। ଏଥିପାଇଁ ଆମେ କ'ଣ କରିଛେ? ଗୋଟେ ହୋମ୍ ରେମିଡ଼ିଜ୍ ପ୍ରସ୍ତୁତ କରୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟେ ଚାମଚ ଚାହାପତି ନେଇଯାଇଛି। ହାଲକା ପାଣି ଦେଇକି ସେଟାକୁ ଗୋଟେ ମିନିଟ୍ ବତୁରେଇ ଦେଲି। ବତୁରେଇ ଦେଲା ପରେ ସେ ଚାହାପତିକୁ ଆପଣ ଗୋଟେ ଯେଉଁ ସାହାଯ୍ୟରେ ହେଉ, ତାକୁ ମାନେ ଶିଳରେ ହଉ ବା ବେଲନା ବାଡ଼ିରେ ହଉ, ତାକୁ ଚୁରି ଦେବେ। ଚୁରି ଦେଇକି ପୁରା ଚିକଣ ପେଷ୍ଟ କରିଦେଲା ପରେ ଗୋଟେ କପଡ଼ାରେ ତାକୁ ଟିକେ ଚାହାପତି ନେଇଯିବେ ଆଉ ସେହି ଝାଡ଼ା ଦ୍ୱାରରେ ଏଇ ଚାହାପତିର ପୁଡ଼ିଆଟା, ମାନେ କନାଟା ଆପଣ ରଖିଦେବେ। ସେ ଚାହାର ରସ, ଚାହାପତିର ରସ ଯେମିତି ପିଚାରେ ଲାଗିକି ମେଡ଼ିସିନ ଭଳିଆ କାମ କରିବ। ଏମିତି ଥରେ ଯଦି ଆପଣ ବାଟି ଦେଇଛନ୍ତି ଗୋଟେ ଚାମଚ, ତିନିରୁ ଚାରି ଥର ଏହା ମେଡ଼ିସିନ ଭାବରେ ୟୁଜ୍ କରିପାରିବେ। ଏହି ମେଡ଼ିସିନ ଦେଖିବେ ଆପଣ, ମେଡ଼ିସିନଟା ବଢ଼ିଆ ବଢ଼ିଆ କାମ କରିବ। ଗୋଟେ ଦୁଇ ଦିନ କରି ଲଗେଇକି ଦେଖନ୍ତୁ। ବେଶୀ ଛୁଆ ଶୋଇଥିଲେ ବଢ଼ିଆ କାମ କରିବ ଏ ମେଡ଼ିସିନଟା। ବାରମ୍ବାର ଛୋଟ ଛୁଆଙ୍କୁ ଝାଡ଼ା ହେଉଥିଲେ ବି ଏମିତି ପୁଟୁଳି ପିଚାରେ ରଖନ୍ତୁ, କଣ୍ଟ୍ରୋଲ୍ ହେଇଯାଇଥାଏ।